ଟିଟଲାଗଡ଼ ଠାରେ 75ତମ ବନ ମହୋତ୍ସବ ସପ୍ତାହ ହେଲା ପାଳନ। ଆଜି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବାନ୍ଦୁପଲା ଗ୍ରାମ କୁପ୍ଲାନଗର ନିକଟରେ ଟିଟଲାଗଡ଼ ବନାଞ୍ଚଳ ପକ୍ଷରୁ 75ତମ ସାପ୍ତାହିକ ବନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜୈନ ଓ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଡିଏଫଓ, ଟିଟଲାଗଡ଼ ଉପଜିଲ୍ଲାପାଳ, ଟିଟଲାଗଡ଼ ରେଞ୍ଜର, ଟିଟଲାଗଡ଼ ତହସିଲଦାର, ଟିଟଲାଗଡ଼ ବ୍ଲକ ବିଡିଓ ଏବଂ ଟିଟଲାଗଡ଼ ମ୍ୟୁନିସିପାଲିଟି ଇଓ ସମସ୍ତେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ମଧ୍ୟ ଯୋଗ ଦେଇଥିଲେ। 75ତମ ବନ ମହୋତ୍ସବ ପାଳନ ଅବସରରେ ଆମର ଯେଉଁ ଏଠାକାର ଲୋକାଲ ଏମଏଲଏ ଯେଉଁ ଅଛନ୍ତି ନବୀନ ଜୈନ ସାର୍ଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ଡାକିଥିଲୁ। ନବୀନ ଜୈନ ସାର୍ ଏବଂ ଆମର ସବକଲେକ୍ଟର ସାର୍ ଏବଂ ଡିଏଫଓ ସାର୍ଙ୍କ ଆମ ବଲାଙ୍ଗୀର ଡିଏଫଓ ସାର୍ ଆସିଥିଲେ ଏବଂ ତାଙ୍କ କରକମଳରେ ଆମେ ମା'ମାନଙ୍କୁ ଆମର ଗଛ ଜଗିଲେ କାଣା ହେବା କାଣା ନାହିଁ ହେବା ତା ଉପରେ ଗଛର ଉପକାରିତା ଉପରେ ଆମେ ସମସ୍ତେ ସମ୍ୟକ ଧ୍ୟାନ ଦେଇଥିଲୁ ଏବଂ ଏହି କାର୍ଯ୍ୟକ୍ରମରେ ଆମର ଟିଟଲାଗଡ଼ର ବିଡିଓ ସାର୍, ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ ଏବଂ ସମସ୍ତେ ଗୋଟେ ଗୋଟେ ଗଛ ଜଗାଇଲେ ଏବଂ ସମସ୍ତ ମା'ମାନଙ୍କୁ ଆମର 1995 1950 ମସିହାରେ କାଣା କାଣା ଥିଲା ଏବଂ କେମିତି ବିନା ରୋଗ ଭୟରେ ସବୁ ଲୋକ ବଞ୍ଚୁଥିଲେ, ବର୍ତ୍ତମାନ ନୂଆ ନୂଆ ରୋଗ ଭୟ କେମିତି ଆସୁଛି ତା ଉପରେ ସମ୍ୟକ ଧାରଣା ଦେଲେ ସମସ୍ତେ ଏବଂ ସବୁ ମା'ମାନେ ଶପଥ ନେଲେ ଯେ ଆମେ ଗୋଟେ ଗୋଟେ ସମସ୍ତେ ଗୋଟେ ଗୋଟେ ଗଛ ଜଗାଇବା ଏବଂ ସମସ୍ତେ ଗୋଟେ ଗୋଟେ ଗଛକୁ 20 ବର୍ଷ ହେଲା ପର୍ଯ୍ୟନ୍ତ ତାର ଯତ୍ନ ନେବା ବୋଲି ସମସ୍ତେ ପ୍ରଣ କରି କାର୍ଯ୍ୟକ୍ରମ। ଏହି ବର୍ଷ ଆମର ଯୋଜନା ଅଛି ଟିଟଲାଗଡ଼ ଏରିଆରେ ଆମେ 85,000 ଗଛ ଲଗାଯିବ ଆମ ବିଭାଗ ତରଫରୁ। ଆମର ଏ ବର୍ଷ ବଡ଼ମାଲ ଏରିଆରେ 100 ହେକ୍ଟର ପ୍ଲାଣ୍ଟେସନ୍ ହେବ ଏବଂ ଆମର କୁମୁଡ଼ିପଦର ଏରିଆରେ 50 ହେକ୍ଟର ପ୍ଲାଣ୍ଟେସନ୍ ହେବ ଏବଂ ପିଛଲା ବର୍ଷର ଯେଉଁଠି ଆମର ଗଛ ଲାଗିଥିଲା ତାହାର ସେଠି ଯେତିକି ବା ଗଛ ମାନେ ମରିଯାଇଛି ତାକୁ ପୁନଃ ଗଛ ଲଗାଯିବ ବୋଲି ଯୋଜନା ରହିଅଛି।